हाँ आओ की कर क्या किसी नहीं बसते सं आ तुम ना सासु एक घरे अच्छा बाहर के दिखे दीदी बसो हाँ बसवा बसो এই কালীপড়া ভিয়াচিন্ডি আছে যে কইবা পাই আসতিলি ছুয়াকু ভিয়াচিন্ডি কু নেকি জীব বলি ছুয়া তো বহুত দেহ খারাপ হইছে ঠান্ডা সর্দি কাশ কেমতি নেকি জীব কেমতি কো দেহ খারাপ হই গলা সবলে এই ঠান্ডা হাতরে বি ধরুচি ঘর কাম তাকু ধরি কি বি করুচি ধোঁয়া বি হউচি আর বর্ষা টিকে হইতলা তো সেই ঠান্ডারে ঠান্ডা বি হইছে সর্দি জ্বর বি হউচি ছাড়ু নাই জমা কালি বিয়েচিন্ডি আছে এনএম দিদি বি আসবে ছুয়াকু নেইকি যাব দেখেবা ছুয়ার দেহ খারাপ কেতে হইছি নহলে মেডিকাল নেইকি যাবা আও হউ তাহলে আও কোউছন্তি হলে নেইকি যিমু আও এনএম দিদি কোন কইবে আও নহলে মেডিকাল নেইকি যাবা আও ହଉ ତାହେଲେ ନାନି ମୁଁ ଆହୁରି ଛୁଆ କହିବା ପାଇଁ ଅଛି ମୁଁ କହିବି ଆଉ କାଲି ଛୁଆକୁ ନେଇକିରି ଯିବ ହଉ ତାହେଲେ ଯାଉନ୍ ତ ନମସ୍କାର ଭଲ ଅଛ ଆଉ କଣ କଣ ଆସିଲୁ ଯେ ଏଇ ଛୁଆର ଟିକେ ଦେହ ଖରାପ ହେଇଛି ତ କଣ ହେଇଛି କି ତାର କଣ ହେଲା କାନ୍ଦୁଛି ଆଉ ବହୁତ ଦେହ ଖରାପ ହେଇଛି ଜଣା ପଡୁଛି ଛୁଆର କଣ ହେଇଛି କି ଭଉଣୀ ତାର ତିନି ଚାରି ଦିନ ହେଲାଣି ଦେହ ଖରାପ ହେଇଛି ଥଣ୍ଡା ହେଇଛି ଜ୍ୱର ବି ହେଉଛି ଆଉ କଣ ହଉଛି କାଶୁଛି ଥଣ୍ଡା କାଶ ହଉଛି ନାକରୁ ପାଣି ବାହାରୁଛି କି ଏକା ସହିତ ଲାଗିକି ରହିଛି ଜ୍ୱର ଆଉ ଥଣ୍ଡା ଆଉ କୋଉଠି ନେଇକି ଦେଖେଇଥିଲୁ କି ନାଇଁ ତାର ବୟସ କେତେ ହେଇଛି ସାତ ମାସ ହବ ଘରେ କଣ ଚିକିତ୍ସା କରିଥିଲ ତେଲ ଟିକେ ଗରମ କରିକି ଗୁଡ଼ରେ ମାଲିସ କରିଦେଇଥିଲି କେତେବେଳେ ଦଉଥିଲ ସକାଳେ ସନ୍ଧ୍ୟାରେ ଆଚ୍ଛା ମାଲିସ କରିକି ଉଷୁମ ସେକ ଦଉଥିଲ ପାଦରେ ହାତରେ ଘରୋଇ ଭାବରେ ଆମ ଶିଶୁକୁ ଦେହ ଖରାପ ହେଲେ ଅସୁସ୍ଥ ହେଲେ ଯଦି ସିଏ ଖାଇବା ପାଇଁ ଅସୁବିଧା ନିଶ୍ଚିତ ଭୋଗିବ ସେ ଖାଇପାରିବନି ତେଣୁ ଆମେ ତାକୁ ଘରୋଇ ଭାବରେ କ'ଣ କରିବା ନା ଉଷୁମ ଖାଦ୍ୟ ଦେବା ଖାଦ୍ୟଟାକୁ ଯେତେଥର ଦେଇପାରିବା ଉଷୁମ ଦେବା କିପରି ଦେବା ତାକୁ ଛଅ ମାସ ହେଇଯାଇଛି ଯେହେତୁ ସିଏ ପରିପୂରକ ଖାଦ୍ୟ ଖାଇବ କ'ଣ କ'ଣ ଖାଇପାରିବ ସିଏ ସୁଜି ଖାଇପାରିବ ଆଉ କ'ଣ ଚୁଡ଼ା ଗୁଣ୍ଡ ବି ଖାଇପାରିବ ହେଲା ଆଉ କ'ଣ ଖାଇପାରିବ ଆମର ପିଠା ବି ଖାଇପାରିବ ଆଉ କ'ଣ କ'ଣ ଖାଇପାରିବ ଖିଚୁଡ଼ି ବି ଖାଇପାରିବ ତେଣୁ ଶିଶୁର ସ୍ୱାସ୍ଥ୍ୟ ପାଇଁ ଯେହେତୁ ତାକୁ ଅସୁସ୍ଥ ହୋଇପଡ଼ୁଛି ମାନେ ସିଏ ତାକୁ ବାରମ୍ବାର ସୁତୁରେଇକି ଆମେ କହିବା ହେଲା ତା ସାଙ୍ଗରେ ମା କ୍ଷୀର ଦେବା ହେଲା ମା କ୍ଷୀର ବନ୍ଦ କରିବା ନାହିଁ ବାରମ୍ବାର ଦେବା କ'ଣ କରିବା ଆମେ ସୁତୁରେଇ ସୁତୁରେଇ ବୁଲେଇକିରି କହିବା ହେଲା ବୁଲି କହିବା ଆଉ ତା ହାତ ଗୋଡ଼ ସବୁ କ'ଣ କରିବା ଘୋଡ଼େଇକି ରଖିବା ହେଲା ଥଣ୍ଡା ପାଣି ଦେବା ନାହିଁ ଗଧେଇବା ନାହିଁ ହେଲା ତାକୁ ଗଧେଇବାନି ଥଣ୍ଡା ପାଣି ଦେବାନି ଆଉ ଯଦି ଦେବା ଫୁଟାପାଣି ପିଇବ ଛଅ ମାସ ହେଇ ସାରିଛି ମାନେ ପିଇପାରିବ ପାଣି ହେଲା ଯଦି ଦରକାର ଆମେ ଦେଇପାରିବା ଆମର ଆଶା ଦିଦି ବି ଅଛନ୍ତି ଏନ୍ଏମ୍ ଦିଦି ଅଛନ୍ତି ଏନ୍ଏମ୍ ଦିଦି ପାଖକୁ ଯାଇକି ତୁମେ କ'ଣ କରିବ କହିଲେ ଏଇ ଜିନିଷଟା ସେ ଦେଇପାରିବେ କ'ଣ ଦେବେ ଆମ ଘରେ କୋଟ୍ରିମିକ୍ସ ଜେଲ୍ଟା ଅଛି ସେଇ କୋଟ୍ରିମିକ୍ସ ଜେଲ୍ଟା ଆମେ ସକାଳେ ସଞ୍ଜବେଳେ ପାଞ୍ଚ ଦିନ ଦେଇପାରିବା ହେଲା ଅସୁସ୍ଥ ଶିଶୁକୁ କିପରି ଆମେ ଘରେ ଯତ୍ନ କରିପାରିବା ଶିଶୁକୁ ବାରମ୍ବାର ସ୍ତନ୍ୟପାନ କରାଇବା ସଦ୍ୟ ତଟକା ବା ଉଷୁମ ଖାଦ୍ୟ ଦେବା ବୟସ ଅନୁସାରେ ଦେଉଥିବା ଖାଦ୍ୟ କମାଇବା ନାହିଁ
ଧୈର୍ଯ୍ୟର ସହ ଶିଶୁକୁ ବୁଲାଇ ଖୁଆଇବା। ଛୁଆଟାର ତ ଦେହ ଖରାପ ହେଇକି ଟିକେ ସେ କମିଯାଇଛି, ଭଲ ହେଲା। ସେ ଆଗରୁ ଯେମିତି ଥିଲା ଶୀଘ୍ର କେମିତି ମାନେ ଯେମିତି ହବ ଯେମିତି ସେ ଆଗରୁ ଥିଲା। ଆଉ କ'ଣ ବର୍ତ୍ତମାନ ତମ ଝିଅର ଟିକେ ସୁସ୍ଥ ହେଇଯାଇଛି, ଆଗ ଅପେକ୍ଷା ଟିକେ କମିଛି, ତଥାପି ସେ ସୁସ୍ଥ ଅବସ୍ଥାକୁ ଆସିନି। ତେଣୁ ତୁମେ ସେମିତି ମା କ୍ଷୀର କହୁଥିଲ, ବାରମ୍ବାର ସେଭଳିଆ ମା କ୍ଷୀରଟାକୁ ଛାଡ଼ିବନି, ଚାଲୁ ରଖିବ। ଆଉ କ'ଣ କରିବ, ଖାଦ୍ୟଟାକୁ ଯେତେ ଥର ଖୁଉଥିଲ ଆଉ ଥର ଅଧିକ ଖୁଇବ, ହେଲା। ଯିଏ ତାକୁ ଯେମିତି ସିଏ ଖାଇପାରିବ ସେଇଭଳିଆ ଖାଦ୍ୟ ଦେବ, କାରଣ ତାକୁ ଥଣ୍ଡା ହେଇଛି, ମାନେ ଟିକେ ତରଳ ଜାତୀୟ ଖାଦ୍ୟ ଦେବ। ଯଦି ତୁମେ ସୁଜିଟା କରୁଛ ତରଳ କରିକି ଟିକେ ଦେବ, ଯଦି ତୁମେ ପିଚୁଡ଼ି କରୁଛ ବି ପତଳା କରିକି ଦେବ, ତୁମେ ଡାଲି ବି କରୁଛ ଡାଲିକି ଟିକେ ପତଳା ସାଇଜ୍ କରିକି ଦେବ, ଯେମିତି ସିଏ ଖାଇପାରିବ। ଆଉ କ'ଣ କରିବ, ତା ନାକରେ ଯଦି ସିଙ୍ଗାଣି ଘୋଟି ଫୋଟି ଯେଉଁ ରହିଛି ତାକୁ ସଫା କପଡ଼ାରେ ସଫା କରିବ, ହେଲା। ଆଉ କ'ଣ କରିବ, ତାକୁ ସବୁବେଳେ ପୋଷାକ ପିନ୍ଧେଇବ, ହେଲା, ଗରମ ପୋଷାକ ପିନ୍ଧେଇବ। ଏଇନା ବର୍ତ୍ତମାନ ଶୀତ ଦିନ ହେଇଯାଇଛି, ବେଶୀ ଥଣ୍ଡା ଧରିବ, ଗାଧେଇବା ପାଇଁ ଦେବନି, ହେଲା। ଆଉ କ'ଣ କରିବ, ଗରମ ପୋଷାକ ପିନ୍ଧିକି ତା ପାଦ ଆଉ ମୁଣ୍ଡ ସବୁ ଘୋଡ଼େଇକି ରଖିବ, ହେଲା, ଖାଲି ମୁହଁଟା ଦେଖାଯିବା ଦରକାର। ଶିଶୁର ଅସୁସ୍ଥତା ପରେ ଶୀଘ୍ର ପୂର୍ବ ଅବସ୍ଥାକୁ ଫେରି ପାଇବା ପାଇଁ କ'ଣ କରିବା। ଶିଶୁଟି ଭଲ ହେବା ପରେ 2 ସପ୍ତାହ ପର୍ଯ୍ୟନ୍ତ ଅଧିକା ଗୋଟିଏ ଥର ଖାଦ୍ୟ ଖୁଆଇବା, ମା କ୍ଷୀର ଚାଲୁ ରଖିବା। ଦିଦି ଦେହ ଖରାପ ହେଲେ ତ ଛୁଆ ବହୁତ ହଇରାଣ କରୁଛି, କ'ଣ କଲେ ଆଉ ଦେହ ଖରାପ ହେବ ନାହିଁ ଛୁଆର? ଶିଶୁକୁ ଦେଖିବେ ଯେ ଆପଣଙ୍କ ଘର ପାଖରେ ଧୂଆଁ କି ଯାହା ହେଉଛି ସେ ପାଖକୁ ଛାଡ଼ିବେନି। ଧୂଆଁ ହେଲେ କ'ଣ ହବ, ଯଦି ତାକୁ ଥଣ୍ଡା ହେଇଛି ସେ ଆହୁରି ଅନିଶ୍ୱାସୀ ହେଇଯିବ, ହେଲା। ତେଣୁ ଥଣ୍ଡା ହେଇଛି, ତୁମ ଛୁଆକୁ ଥଣ୍ଡା ହେଇଛି, ଜ୍ୱର ହେଇଛି, ତେବେ ବହୁତ ୱିକ୍ ହେଇଯାଇଛି ସେ। ତେଣୁ ଧୂଆଁ ଧୂଳିରେ ମାନେ ଛାଡ଼ିବେନି। ତା ସାଙ୍ଗେ କ'ଣ କରିବେ, ସବୁବେଳେ ମଶାରୀ ଟାଙ୍ଗିକି ଶୋଇବେ, ଯେହେତୁ ଜ୍ୱର ହେଉଛି ତେଣୁ ସବୁବେଳେ ଦିନ କିମ୍ବା ରାତି ମଶାରୀ ଉଡ଼େଇ ଶୋଇବେ, ହେଲା। ଆଉ କ'ଣ କରିବେ, ଖାଇଲା ବେଳକୁ ହାତକୁ ପରିଷ୍କାର ପରିଚ୍ଛନ୍ନ କରିବେ, ଝାଡ଼ା ଗଲାବେଳେ ହାତ ଧୋଇବ, ଝାଡ଼ା ପରିଷ୍କାର କରିବ, ହାତ ଧୋଇବ, ଛୁଆକୁ ଖାଇତେ ଦେବ, ହାତ ଧୋଇକିରି ଖୋଇବ, ପାଣିରେ ଧୋଇବ, ସାବୁନ ପାଣିରେ ଧୋଇବ, ହେଲା। ସାବୁନ କି ଡେଟଲରୁ ଧୋଇକି ସବୁ ଦେଇକି ସଫା କରିକି ତାକୁ ଖୋଇବା, ହେଲା। ଯେହେତୁ ଥଣ୍ଡା ଆଉ ଜ୍ୱର ରହୁଛି, ଥଣ୍ଡାଟା ସବୁବେଳେ ନାଗି ରହୁଛି, ତେଣୁ ଥଣ୍ଡାଟା ସହଜରେ ଭଲିଏନି, ତେଣୁ ଆମେ ଥଣ୍ଡାରୁ ଆମେ ତାକୁ ନିବୃତ ରଖିବା, ହେଲା, ଗଧେଇବାନି। ଯେତେବେଳେ ଆମ ଶିଶୁ ପୁରା ସୁସ୍ଥ ହେଇଯିବ ସେତେବେଳେ ଆମେ ତାକୁ ଗଧେଇବା, ହେଲା। ଆଉ ବହୁ ଛୁଆର ଦେହ ଭଲ ଅଛି? ହଁ ଭଲ ଅଛି। କ'ଣ ଖାଉଛ ଛତୁଆ? ସେଦିନ ଏନ୍ଏମ୍ ଦିଦି କ'ଣ କ'ଣ କହିଲେ? ଏନ୍ଏମ୍ ଦିଦି 3-4ଟା ତ ଭଲ ଜିନିଷ କହିଲେ, ଆଉ ଏଇ ଧୂଆଁ ହେଉଥିବା ଜାଗାରେ ଛୁଆକୁ ରଖିବ ନାହିଁ, ଧୂଆଁରୁ ଟିକେ ଦୂରେଇକି ରଖିବ, ଆଉ ଠିକ୍ ମାସରେ ସବୁ ଟୀକା ଗୁଡ଼ା ଦେବ, ଆଉ ଜ୍ୱର କି ସର୍ଦ୍ଦି ଯାହା ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖାଇବ, ଛୁଆକୁ ଖୁଆଇବା ପୂର୍ବରୁ ସାବୁନରେ ହାତ ଧୋଇକି ଖୁଆଇବ କହିଲେ। ଆଉ ତା କରୁଛ ତ? ହଁ ବହୁ, ଆଉ ଯାହା ଯାହା ଦିଦି କହିଲେ ତାହା ସବୁ ଆଉ କାମରେ ଲଗେଇବ। ହଉ ତାହେଲେ ମୁଁ ଯାଉଛି ଆଉ। ହଁ।